ରାସନ କାର୍ଡଧାରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖବର ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ବହୁତ ଲୋକ ରାସନ କାର୍ଡରେ ନୂଆ ଆବେଦନ କରିବା ପାଇଁ ପୋର୍ଟାଲ ଯୋଗେ ଆବେଦନ କରିଛନ୍ତି। ଖାଲି ସେତିକି ନୁହେଁ, କିଛି ଲୋକ ମଧ୍ୟ ରାସନ କାର୍ଡରେ ନୂଆ ନାମ ଯୋଡ଼ିବା ପାଇଁ ବି ପୋର୍ଟାଲ ମାଧ୍ୟମରେ ଆବେଦନ କରିଛନ୍ତି। ତେବେ ଏହାକୁ ନେଇ ଆସିଗଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ମଧ୍ୟ ରାସନ କାର୍ଡ ଯୋଗେ ନିଜର ନାମ ଯୋଡ଼ିବା ପାଇଁ ପୋର୍ଟାଲ ଯୋଗେ ଆବେଦନ କରିଛନ୍ତି, ଏହାଛଡ଼ା ନୂତନ ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ ଖୁବ୍ ଶୀଘ୍ର ଏମାନଙ୍କର ହେବାକୁ ଯାଉଛି ଆପ୍ରୁଭ, ଯାହା ଜରିଆରେ ଆପଣମାନେ ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଖାଲି ସେତିକି ନୁହେଁ, ରାସନ କାର୍ଡଧାରୀମାନଙ୍କୁ ମିଳିବାକୁ ଯାଉଛି ଆଉ ଏକ ରାସନ ଏଟିଏମ୍। ତେବେ ରାସନ ଏଟିଏମ୍ ସାହାଯ୍ୟରେ ଆପଣମାନେ ଏଟିଏମ୍ ମେସିନ୍ ପରି ରାସନରୁ ଉଠାଇ ପାରିବେ ମଧ୍ୟ ମାଗଣା ଚାଉଳର ଲାଭ। ତେବେ ଏହା ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଲାଗୁ ହେବାକୁ ଯାଉଛି। ତା ଛଡ଼ା ଆଗାମୀ ଦିନମାନଙ୍କରେ ପ୍ରତି ବ୍ଲକରେ ମଧ୍ୟ ଲାଗୁ ହେବ ଏହି ରାସନ ଏଟିଏମ୍। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ ରହିଛି, ଆପଣଙ୍କୁ ମିଳିବାକୁ ଯାଉଛି ଏକ ରାସନ ଏଟିଏମ୍ କାର୍ଡ଼। ଏହି କାର୍ଡ଼ ସାହାଯ୍ୟରେ ଆପଣ ଏଣିକି ଏଟିଏମ୍ ମେସିନ୍ରୁ ଉଠାଇ ପାରିବେ ଚାଉଳ। ତେବେ ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏହାଛଡ଼ା ଯଦି ଆପଣମାନେ ବି ରାସନ କାର୍ଡ଼ରେ ନୂତନ ନାମ ଯୋଡ଼ିବା ପାଇଁ, ଏମିତିକି ରାସନ କାର୍ଡ଼ରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଆଉ ଖୁବ୍ ଶୀଘ୍ର ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଏହି ସମସ୍ତ ଲାଭ।